କଥା ହଉଛି ଆମର ସାଧାରଣତଃ ଆମ ବ୍ରେନ୍ର କେତେ ଗୋଟେ ପାର୍ଟ ରହିଛି ଯୋଉଗୁଡ଼ା କି ଯେତେ ଏକ୍ସରସାଇଜ ହବ ବ୍ରେନ୍ର ତାହେଲେ ସେତେ କ'ଣ ହବ ସିଏ ଥିଙ୍କିଂ କାପାସିଟି ବଢ଼ିବ ଆଉ ଲଜିକାଲ କାପାସିଟି ବଢ଼ିବ ଆଉ ମେମୋରାଇଜେସନ କାପାସିଟି ବଢ଼ିବ ତାପରେ ଟୁ ଥିଙ୍କ ଇନ୍ ଆନାଦର ୱେ ସିଏ ବଢ଼ିବ ଅବଜରଭେସନ ପାୱାର ବଢ଼ିବ ଏଇସବୁ ଜିନିଷ ଗୁଡ଼ାକ ବଢ଼ିଲେ ଅଟୋମେଟିକାଲି କ'ଣ ହବ ତମର ଯେକୌଣସି ବିଷୟ ହଉ କେବଳ ଗଣିତ ନୁହଁ ସବୁ ବିଷୟ କ'ଣ ହବ ଧୀରେ ଧୀରେ ତମର ବଢି ବଢି ଚାଲିବ ଅଟୋମେଟିକାଲି ବଢ଼ିଯିବ ତେଣୁ ସେଇଥିପାଇଁ ଆମେ ରିଜନିଂଟାକୁ ଷ୍ଟାର୍ଟ କରୁଛେ ଆମର ମେଜରିଂ ୟୁନିଟ୍ର ଭେରାଇଟିଜ୍ ଅଛି ଧରାଯାଉ ଆମେ ଦୈର୍ଘ୍ୟ ମାପନ୍ତି ହେଲା ରାସ୍ତାର ଦୈର୍ଘ୍ୟ ହଉ ମୋର ଗୋଟେ ଚିତ୍ରର ଦୈର୍ଘ୍ୟ ହଉ ଆମେ କେଉଁଥିରେ ମାପୁ ଏବଂ ସେ ମାପର ୟୁନିଟ୍ ଗୁଡ଼ାକ କ'ଣ କ'ଣ ତାକୁ ଆମେ ସାଧାରଣତଃ ଇଂରାଜୀରେ କହୁଛୁ ଲେନ୍ଥ ତାକୁ ଓଡ଼ିଆରେ ଆମେ କହୁଛୁ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଏଇଗୁଡ଼ା ସବୁ କରାଯାଏ ଯେକୌଣସି ଆମର ବହିରେ ପଢ଼ା ହଉଛି କିମ୍ବା ଆମର ତମେ କହୁଛ କଟକରୁ ଭୁବନେଶ୍ୱର କେତେ ବାଟ ସେଟା ହଉଛି ଲେନ୍ଥ ତାକୁ କୁହାଯାଏ ଲେନ୍ଥରେ ବା ଦୈର୍ଘ୍ୟ କେତେ ବାଟ ଟାଇମ ମାନେ ଡିଷ୍ଟାନ୍ସ ତାର ଆମେ ୱାର୍ଡ କହୁଛେ ଲେନ୍ଥ ତାକୁ ଆମେ ସେଥିରେ ଆମେ ଡିଷ୍ଟାନ୍ସ ମାପୁ ତାର ୟୁନିଟ୍ ଗୁଡ଼ାକ କ'ଣ କ'ଣ ଯେତେବେଳେ ଆମେ ଗୋଟେ ଛୋଟିଆ ଚିତ୍ରଟେ ଖାତାରେ ଗୋଟେ କରୁଛୁ ତାକୁ ମାପୁଛୁ ସେତେବେଳେ ତାର ୟୁନିଟ୍ କ'ଣ ଯେତେବେଳେ ଆମେ ରାସ୍ତା ମାପୁଛେ ତାର ୟୁନିଟ୍ କ'ଣ ହବ ସବୁ ଲେଖା ହେଇଥିବ ନି ପାରାଦୀପ ଆଉ ଏତିକି ବାଟ କୋଲକାତା ଏତିକି ବାଟ ଭୁବନେଶ୍ୱର ଏତିକି ବାଟ ଏମିତି ସବୁ ଲେଖା ହେଇଥାଏ ତେଣୁ ସେଇ ସମୟରେ ଆମର ଆ ଯେଉଁ ମାପଟା ଆସେ ତାକୁ କୁହାଯାଏ ଲେନ୍ଥ ତାକୁ ଓଡ଼ିଆରେ ଆମେ ଯଦି ଗୋଟେ ଆୟତ ଚିତ୍ର ହେଇଗଲା ତାହେଲେ ଆମେ ତାକୁ କହୁଛେ ଦୈର୍ଘ୍ୟ ଆଉ ପ୍ରସ୍ଥ ଯଦି ତମର ଆୟତ ଚିତ୍ର ହେଇଗଲା ଗୋଟେ ହେଲା ତାହେଲେ ଆମେ ଆକୁ କହୁଛୁ ଦୈର୍ଘ୍ୟ ଆକୁ କହୁଛୁ ପ୍ରସ୍ଥ ଯଦି ସେଇଟା ଯଦି ଘନାକାର ବସ୍ତୁ ହେଇଗଲା ତମର ଘନାକାର ବସ୍ତୁ କନସେପ୍ଟ ବି ଆସିବ ତମକୁ ତମର ଧରିଯାଏ ଆମର ଯେତେବେଳେ ଗୋଟେ ଇଟା ଧରିଛନ୍ତି କିମ୍ବା ଆମର ଜୋମେଟ୍ରି ବକ୍ସଟା ଜୋମେଟ୍ରି ବକ୍ସଟା ଆମର କ'ଣ ତାର କେବଳ ଦୈର୍ଘ୍ୟ ପ୍ରସ୍ଥ ନାହିଁ ନା ଏମିତିଆ ତୁମକୁ ଦେଖାଯାଉଥିବ ଗୋଟେ ଯୋଉ ପଦାର୍ଥଟା ଦେଖ ତମେ ଆମର ଇଟାଟା ଯେତେବେଳେ ଦେଖୁଛେ ଇଟାଟା ଏଇଭଳିଆ ଦେଖାଯାଉଥିବ ନା ତାର ଏପଟ ଗୋଟେ ପାଖ ଅଛି ଇଏ ଗୋଟେ ପାଖ ଇଏ ଗୋଟେ ଫ୍ରଣ୍ଟ ଗୋଟେ ପାଖ ଅଛି ପୁଣି ତା ବ୍ୟାକ୍ ବି ଅଛି ଫ୍ରଣ୍ଟ ହେଲା ତାର ବ୍ୟାକ୍ ବି ଅଛି ତାପରେ ଏପଟ ସାଇଡ୍ ଆଉ ଗୋଟେ ଅଛି ସେପଟ ସାଇଡ୍ଟା ତଳେ ଗୋଟେ ଅଛି ଏମିତି ତମେ ଯଦି ଦେଖିବ ଏଥିରେ ଆମର ଗୋଟାଏ ଦିଟା ତିନିଟା ଚାରିଟା ଆଉ ଫ୍ରଣ୍ଟରେ ଗୋଟେ ତା ବ୍ୟାକରେ ଗୋଟେ ଛଅଟା ଆମକୁ ସାଇଡ୍ ଆମେ ପାଇବା ଏଇଠି କ'ଣ ହବ ଏଇଠି ମାପିଲା ବେଳକୁ ଏଇଟା ଗୋଟିଏ ବାଟ ହେଲା ଏଇଟାକୁ କୁହାଗଲା ଦୈର୍ଘ୍ୟ ଯଦି ତାହେଲେ ଏଇଠୁ ଏଇ ଯୋଉଟା ରହିଲା ଏଇଟା ହେଲା ପ୍ରସ୍ଥ ଏଇଟାକୁ ଆମେ କହିବା ପ୍ରସ୍ଥ ଏବଂ ଏଇଟା ଯୋଉଟା ରହିଲା ଏଇଟା ଆକୁ କହିଲେ ଉଚ୍ଚତା ତେଣୁ ଏଇଟାକୁ ଆମେ ଯଦି ଦୈର୍ଘ୍ୟ କହିଲେ ତାହେଲେ ଏଇଟା ପ୍ରସ୍ଥ ଆକୁ ଆମେ କହନ୍ତୁ ଦୈର୍ଘ୍ୟ ଏବଂ ଏଇଟାକୁ ଆମେ କହୁଛେ ପ୍ରସ୍ଥ ଏଇଟାକୁ ଆମେ କହିବା ଉଚ୍ଚତା ହେଲା କାହିଁକି ଉଚ୍ଚତାଟା ଆମେ ଯେତେବେଳେ କହୁ ତା ମାନେ ଗୋଟିଏ ଜିନିଷ ଭୂମିରୁ ଗୋଟିଏ ଜିନିଷ ଭୂମିରୁ କେତେ ଉଚ୍ଚରେ ଅଛି ସେଟାକୁ ଆମେ ସାଧାରଣତଃ ଉଚ୍ଚତା କହୁଛୁ ବର୍ତ୍ତମାନ ଇଟାଟା ଏଇଟା ଏଇଟା ହେଲା ଆମର ଏଇଟା ହଉଛି ଭୂମି ଏଇଟା ହେଲା ଆମର ଭୂମି ଏଇଠି ଇଟାଟା ଥୁଆ ହେଇଛି ଯଦି ମୁଁ ଇଟାଟା ଏଇ ଭଳିଆ ଥୋଇଲି ତାହେଲେ ଏଇଟା ହେଲା ଦୈର୍ଘ୍ୟ ଏବଂ ଏଇଟା ହେଲା ତମର ଉଚ୍ଚତା କୋଉଟା ଏଇଟା ହେଲା ଉଚ୍ଚତା ଯଦି ଏଇଟା ଭୂମି ହେଲା ଭୂମି ଉପରୁ କେତେ ବାଟ ଉଚ୍ଚାରେ ସେ ଉଠିଛି ତାକୁ ଆମେ କହିଲେ ଉଚ୍ଚତା କେତେ ବାଟ ଲମ୍ବିଛି ତାକୁ କହିଲେ ଦୈର୍ଘ୍ୟ ଏପଟ ସାଇଡ୍ରେ ଯୋଉଟା ଲମ୍ବିଛି ଟିକେ ବଡ଼ଟାକୁ ଆମେ କହୁଛେ ଦୈର୍ଘ୍ୟ ଆଉ ଏଇଟାକୁ ଛୋଟଟାକୁ ଆମେ କହିଲେ ପ୍ରସ୍ଥ ଏଇଟାକୁ କହିଲେ ପ୍ରସ୍ଥ ଏଇଟାକୁ ଆମେ ମାପନ୍ତି କେମିତି ହେଲା
ମାପନ୍ତି କେମିତି? ହଁ, ଏଠି ତମେ ଖାଲି ଆଉ ଗୋଟେ ନୂଆ କଥାଟା ଯେହେତୁ କଥାବାର୍ତ୍ତା ହେଲେ ତେଣୁ ମୁଁ କହିଦେଉଛି, ଆମେ ଗୋଟେ ଏଠି ଗୋଟେ କନସେପ୍ଟ ଅଛି। ଗୋଟେ ହେଉଛି ଆମେ ସବୁ ଦେଖୁଥିବା, ତମେ ଫିଲ୍ମ ଯେତେବେଳେ ଦେଖିବାକୁ ଯାଉଛ ସେତେବେଳେ କହନ୍ତି ଆଜି 3D ଫିଲ୍ମ ଦେଖିବ। ଫିଲ୍ମ 3D ଆଗରୁ କୁହାଉଥିଲା 2D ଫିଲ୍ମ, 2D ଥିଲା, ଏବେ କୁହାଉଛି 3D। ବର୍ତ୍ତମାନ କେହି କେହି 4D ବି କହୁଛନ୍ତି। ପ୍ରକୃତରେ 2D କ'ଣ, 3D କ'ଣ, 4D କ'ଣ, ତାକୁ ଇଂରାଜୀରେ ଆମେ କହୁଛୁ, ଯେଉଁଟାକୁ 2D କହୁଛୁ ତାକୁ କୁହାଯାଏ 2D। ଗୋଟେ ଗୋଟେ ନୂଆ ନୂଆ କଥା ଗୁଡାକ ଆମେ ଜାଣିଲେ ଇଂରାଜୀରେ ଯେତେବେଳେ ଯୋଉଠୁ ହବ ବୁଝିପାରିବା। 2D। 2D ମାନେ ଦିଟା ଡାଇମେନସନ ଅଛି। କ'ଣ ହେଲା, ଧରାଯାଉ ଏଇଟା ହେଲା ମୋର, ତମର ଗୋଟେ ଖାତାଟା ଥୁଆ ହେଇଛି, ଖାତା ଉପରେ ତମେ ଯୋଉ ଏଇଭଳିଆ ଗୋଟେ ଚିତ୍ରଟେ କଲ, ଖାତା ଉପରେ ତମେ ଏଇଭଳିଆ ଗୋଟେ ଚିତ୍ର କଲ, ଏଇଭଳିଆ ଗୋଟେ ଚିତ୍ର କଲ, ତାହେଲେ ଏଠି କ'ଣ ହେଲା, ଏଇ ଚିତ୍ରଟା କ'ଣ ଉପରକୁ ଉଠିକି ରହିଛି କି ରହିନି? ଧରାଯାଉ ଯଦି ମୁଁ କହିବି, ମୁଁ ଗୋଟେ ପଏଣ୍ଟ ନେବି, ଏଇ ଏଇଟା ହେଲା ଆମର, ଆମେ କହିବା ମୁଁ ଖାତାରେ ଆମେ ମାର୍ଜିନ ଆମେ ପକେଇଛେ, ଏଇଟା ଖାତାରେ ଆମର ଗୋଟେ ମୁଁ ପକେଇଲି ଗାର, ଏଇଟା ହେଲା ମୋର ମୂଳ ପଏଣ୍ଟଟା। ଏଉଠୁ ଆମେ ଯୋଉ ସଂଖ୍ୟା ରେଖା ହେରିକା ପଢୁଥିଲେ ଯେମିତି, ଧରାଯାଉ ଏଇଟା ହେଲା ମୋର 0, ତାମାନେ ମୁଁ ବାଁକୁ, ଏଇଟା ହେଲା ଡାହାଣକୁ ଯାଉଛି, ଏଇଟା ହେଲା ଉପରକୁ ଯାଉଛି, ନାଇଁ କି? ଏଇଟା ହେଲା ବାଁକୁ, ଏଇଟା ହେଲା ତଳକୁ, ଏଇଟା ହେଲା ଡାହାଣକୁ। ଆମେ ଓଡ଼ିଆରେ ଯଦି ବୁଝିବା ଆମେ କହିବା ଏଇଟା ହଉଛି ମୋର ଡାହାଣକୁ ଯାଉଛି, ଏଇଟା ମୋର ବାମକୁ ଯାଉଛି, ଏଇଟା ହଉଛି ଉପରକୁ, ଏଇଟା ହେଲା ତଳକୁ। ଓକେ, ଡାହାଣକୁ ବର୍ତ୍ତମାନ ତାକୁ ଆମେ ଯଦି ଆଉ ଗୋଟେ ଭାଷାରେ କହିବା, ଆମେ ଯଦି ଦିଗ ଭାଷାରେ କହିବା, ଏଇଟାକୁ ଆମର ଦିଗ ଯେତେବେଳେ କୁହାଯାଏ କ'ଣ କ'ଣ କୁହାଯାଏ, କୋଉଟାକୁ କ'ଣ କୁହାଯାଏ, ଏଇଟା କୁହାଯାଏ ନର୍ଥ, ଏଇଟା କୁହାଗଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତାମାନେ ଦେଖ, ଯଦି ମୁଁ ଏଇ ପଏଣ୍ଟଟାକୁ କହିଲି ମୁଁ 0, ଧରାଯାଉ ମେନ୍ ପଏଣ୍ଟ ଧରି 0, ତାହେଲେ ଡାହାଣକୁ ଆମେ ଯଦି ଗୋଟିଏ ଗୋଟିଏ ୟୁନିଟ୍ ଯିବା, ଏମିତି ଯଦି ସମାନ ୟୁନିଟ୍ ଡିଷ୍ଟାନ୍ସ, ଏଇଟା ଟିକେ ମୋର ଡିଷ୍ଟାନ୍ସ ବେଳେ ବେଳେ ଟିକେ ଏପଟ ସେପଟ ହେଇଯାଉଛି, ଆମେ ଡିଷ୍ଟାନ୍ସ ସମାନ ଡିଷ୍ଟାନ୍ସରେ ହେଲା, ବର୍ତ୍ତମାନ ଆମେ ଏଇ ଯୋଉ ଏଇ ଚିତ୍ରଟି ମୁଁ ତାକୁ କଲି, ମୁଁ ତା ନାଁ ଦେଇଦେଉଛି, ଧରାଯାଉ ଏ ବି ସି ଡି ଚିତ୍ରଟି, ଏବଂ ଏଠି ୟୁନିଟ୍ ଗୁଡ଼ାକ ମୁଁ ସବୁ ଲେଖିଦେଲି। ଆମେ ଟିକେ ବୁଝିବା ଡାଇମେନସନ୍ କ'ଣ, ଟିକେ ଟିକେ ନୂଆ ନୂଆ କଥା ଜାଣିବା। ଏଇଟା ଯଦି 0 ଧରିଲି, ଇଏ ହେଲା ଗୋଟିଏ ଗୋଟିଏ ୟୁନିଟ୍, 1, 2, 3, 4, 5, 6, 7, 8, 9, 10, 11, 12, ତୀର ଚିହ୍ନ ଅର୍ଥ ହେଉଛି ଏଇଭଳିଆ ୟୁନିଟ୍ ଗୁଡ଼ାକ ଆଗକୁ ଆଗକୁ ଯାଇପାରିବ। ଏଇଟା ହେଲା 1, 2, 3, 4, 5, 6, 7, ଇଏ ହେଲା ଉପରକୁ। ତାମାନେ ମୁଁ ବର୍ତ୍ତମାନ ଏଇ ବି ବିନ୍ଦୁଟାରେ ମୁଁ କହିବି, ବି ବିନ୍ଦୁଟା କୋଉ ଜାଗାରେ ଅଛି, ବି ବିନ୍ଦୁଟା କୋଉ ଜାଗାରେ ଅଛି, କେମିତି ଜାଣିବା? ତା ମାନେ ମୁଁ ମୁଁ ଏଇଠି ଅଛି, ଓ ପାଖରେ ଅଛି, ଏଇ ଯୋଉ 0 ଯୋଉଟା ଲେଖା ହେଇଛି 0 ପାଖରେ ଅଛି, ମୁଁ ବି ବିନ୍ଦୁରେ ପହଞ୍ଚିବା ପାଇଁ କ'ଣ କରିବି, କ୍ୱେଶ୍ଚିନ୍ ଆସେ, ମୁଁ ଇଷ୍ଟ ଦିଗରେ ଯିବି 2ଟା ୟୁନିଟ୍, ଧରାଯାଉ ଦ୍ୱିତୀୟ ୟୁନିଟ୍ ହେଲା ଏଇଟା, ଇଷ୍ଟ ଦିଗରେ ମୁଁ 2 ୟୁନିଟ୍ ଗଲି, ଏଇଠି ଆସି ପହଞ୍ଚିଲି, ତାପରେ ଏଇଟା ଏଇଟା ଇଷ୍ଟ ଦିଗ ବା ଡାହାଣକୁ, ଏଇଟା ଇଷ୍ଟ ଦିଗରେ ମୁଁ ଆସିଲି 2, କେତେ ବାଟ ନା 2ଟା ୟୁନିଟ୍ ବା 2 ପାଦ ଯେମିତି କୁହନ୍ତି, ଧରାଯାଉ 2ଟା ୟୁନିଟ୍, 2ଟା ୟୁନିଟ୍ ଆସିଲି, ଏବଂ ପୁଣି ନର୍ଥ ଦିଗରେ, ଏଇଟା ହେଲା ଆମେ ଇଆଡ଼କୁ ଆସିଥିଲେ, ଏଇଟା ହେଲା ଇଷ୍ଟ ଦିଗ, ବର୍ତ୍ତମାନ ଇଆଡ଼କୁ ଯିବା, ଏଇଟା ହେଲା ନର୍ଥ ଦିଗ, ନର୍ଥ ଦିଗରେ ବର୍ତ୍ତମାନ ମୁଁ ଇଆଡ଼େ ଗଲି, ଉଠିଲି, କୋଉଠି ପହଞ୍ଚିଲି ନା ଏଇଠି, ତାମାନେ ଏଠି ହେଲା କେତେ ବାଟ ଗଲି ଦେଖ, ପାଖାପାଖି 2 ୟୁନିଟ୍ ଯାଇଛି, ତାମାନେ ମୁଁ ଇଷ୍ଟ ଦିଗରେ 2 ୟୁନିଟ୍ ଗଲି ଏବଂ ନର୍ଥ ଦିଗରେ 2 ୟୁନିଟ୍ ଗଲେ ମୁଁ ଯାଇ ପହଞ୍ଚିଲି କୋଉଠି ନା ବି ବିନ୍ଦୁରେ ପହଞ୍ଚିଲି।
ଏଠି ତା ମାନେ ଦୁଇଟା ଡାଇମେନସନ ବ୍ୟବହାର ହେଇଛି, ତାକୁ ସେଇଥିପାଇଁ କହନ୍ତି, ଧର ଆକୁ ଲେଖିଲା ବେଳେ ଲେଖନ୍ତି ଏଟା ହଉଛି ଏକ୍ସ, ଏଟା ହେଲା ୱାଇ, ତା ମାନେ ଏକ୍ସ ଡିରେକ୍ସନରେ 2 ୟୁନିଟ ଆସିଲି ଏବଂ ୱାଇ ଡିରେକ୍ସନରେ 2 ୟୁନିଟ ଗଲି, ଦୁଇଟା ଡାଇମେନସନ ମୋର ଅଛି। ବା ଚିତ୍ରରେ ଆମେ ଯେତେବେଳେ ଦେଖୁଛୁ ଏଇଟାକୁ କୁହାହଉଛି ଗୋଟିଏ ଡାଇମେନସନ ତାର ହେଲା ଦୈର୍ଘ୍ୟ, ଆଉ ଗୋଟିଏ ତାର ଅଛି ପ୍ରସ୍ଥ ହେଲା। ଯେତେବେଳେ ଏଇଟା ଏଇଟାକୁ କୁହାଗଲା ସେଥିପାଇଁ ଚିତ୍ର କୁହାଗଲା, ତାକୁ 2 ଡାଇମେନସନ ଅଛି, 2 ଡାଇମେନସନ ତାର ଦୁଇଟା ଡାଇମେନସନ ଅଛି, ଗୋଟିଏ ହଉଛି ଦୈର୍ଘ୍ୟ ଅଛି ଆଉ ଗୋଟିଏ ପ୍ରସ୍ଥ ଅଛି। କିନ୍ତୁ 3 ଡାଇମେନସନ କ'ଣ, 3D, 3 ଡାଇମେନସନ କ'ଣ, ତା ମାନେ ତାର ଗୋଟେ ବିନ୍ଦୁରେ ତିନି ଆଡକୁ ଜାଗା ଅଛି। ଦେଖ ଆମେ ଗୋଟେ ଇଟା ଯେତେବେଳେ ଦେଖୁଛେ, ଇଟାର ଗୋଟିଏ ପଟଟା ହଉଛି ଦୈର୍ଘ୍ୟ, ଏଇଟା ହେଲା ଗୋଟିଏ ଦୈର୍ଘ୍ୟ, ଏଇଟା ହେଲା ଧରାଯାଉ ତାର ପ୍ରସ୍ଥ, କିନ୍ତୁ ଇଟାଟା ଏମିତି ଉଠିକି ରହିଛି ଉପରକୁ, ଇଏ ହେଲା ଆଉ ଗୋଟିଏ ଡାଇମେନସନ, ତା ମାନେ ଇଏ ହେଲା ଗୋଟିଏ ଡାଇମେନସନ, ଇଏ ହେଲା ଗୋଟିଏ ଡାଇମେନସନ, ଇଏ ଆଉ ଗୋଟେ ଡାଇମେନସନ, ଇଏ ଆଉ ଗୋଟେ ଡାଇମେନସନ, ତିନିଟା ଡାଇମେନସନ ରହିଲା, ସେତେବେଳେ ତାକୁ କୁହାଯାଏ 3D ଫିଗର। ଆମେ ଖାତାରେ 3D ଫିଗର କରିପାରିବା ନାହିଁ, ସେଇଥିପାଇଁ ମୁଁ ଏଠି କ'ଣ କରିଛି ଦେଖ, ପ୍ରଥମେ ଏଇଟା କରିସାରିଲା ପରେ ଟିକେ ପଛକୁ କରିକି ମୁଁ ଏଇଟା ଜଏଣ୍ଟ କରିଦେଲି ଏମିତି, କିନ୍ତୁ ଦେଖାଯାଉଛି ନା ବର୍ତ୍ତମାନ ଏଇଟା ଗୋଟେ ଇଟା ଭଳିଆ କି ଜୋମେଟ୍ରି ବକ୍ସ ଭଳିଆ ଦେଖାଯାଉଛି ନା ନାହିଁ, ଦେଖାଯାଉଛି। ତେଣୁ ଏଇଟା ହେଲା କ'ଣ, ତାକୁ କୁହାଗଲା 3D ଫିଗର, ଆକୁ ସେଇଥିପାଇଁ କୁହାଯାଏ 3D, 3 ଡାଇମେନସନ। ଆମେ ଯେତେବେଳେ ଯାଉ କୋଉଠିକୁ, ଫିଲ୍ମ ହଲ ଯାଉ, ଫିଲ୍ମ ହଲରେ ଆମେ ଯେତେବେଳେ ଫିଲ୍ମ ଦେଖୁ ବା ଆମେ ଟିଭିରେ ଯେତେବେଳେ ଫିଲ୍ମ ଦେଖୁ, ସେଟା ବି ଗୋଟିଏ ପ୍ଲେନ ଜାଗାଟା ନୁହେଁ କି, ଗୋଟେ ଖାତା ଭଳିଆ ପୁରା ପ୍ଲେନ କାନ୍ଥ, ସେଠି ଯାହା ଆମେ ଦେଖୁ ତାର ସେମିତି କେବଳ ଦୈର୍ଘ୍ୟ ଆଉ ପ୍ରସ୍ତ ଅଛି। ମଣିଷର ଚିତ୍ରଟା ମୁଁ ତତେ ଦେଖୁଛି, କିନ୍ତୁ ସିଏ ଯେତେବେଳେ ମତେ ଗୋଟେ ଚଷମା ଲଗେଇ ଦିଅନ୍ତି, ଗୋଟେ ଚଷମା ଆମେ ଯେତେବେଳେ ଲଗେଇ ଦଉ, ସେ ଗୋଟେ ପ୍ରକାର ଅଲଗା ଚଷମା ଅଛି, ଯେତେବେଳେ ଆମେ ଚଷମା ଲଗେଇ ଦଉ ସେତେବେଳେ କଣ ହୁଏ, ଲାଗେନି କି ସତ ସତ ଯେମିତିକା ସେ ଯୋଉ କଣ ମଣିଷଟା ବାହାରେ ବୁଲୁଛି, ଯଦି ସାପଟା ଦେଖଉଥବ ଯେମିତି ସାପଟା ସେ ମୋ ଆଡକୁ ପଳି ଆଇଲା କି, କିନ୍ତୁ ସାପଟା ସେଇ ମାନେ କୋଉ ଯୋଉ ସ୍କ୍ରିନ ଉପରେ ହିଁ ପଡୁଛି, କିନ୍ତୁ ମୁଁ ଯେତେବେଳେ ଚଷମାଟା ପିନ୍ଧି ଦଉଛି ସେତେବେଳେ ସେ ସାପଟା ଯେମିତି ଲାଗୁଛି ମୋ ଆଖି ଆଗ ଦେଇ ପଳି ଆଇଲା କି, ମୋରି ପାଖ ଦେଇକି ପଳେଇଲା କି, ସେତେବେଳେ ତାକୁ କୁହାଗଲା 3 ଡାଇମେନସନାଲ। ତା ମାନେ ସିଏ ଯୋଉ ଡେଭଲପ ହେଇଛି, ଯୋଉ ଏମିତି ତିଆରି କରାହେଇଛି ପଡିବ ସ୍କ୍ରିନ ଉପରେ, କିନ୍ତୁ ଯେତେବେଳେ ମୁଁ 3D ଚଷମାଟା ପିନ୍ଧି ଦେବି ମତେ ସେତେବେଳେ ଲାଗିବ ସତ ସତିକା ଗୋଟେ ମୋଟେଇ ସାପଟା ଯାଉଛି। ଆମର ସ୍କ୍ରିନ ଉପରେ ହାତ ମାରିଲେ କଣ ସାପଟା ଗଲା ଭଳିଆ ଦେଖାଯିବ, ଦେଖାଯିବ ନାହିଁ, ସାପଟା ଖାଲି ଲାଗିବ ଏମିତି ମାନେ ଫାଙ୍କାଟା, ଗୋଟେ ସାଇଜ ଏମିତି ମାନେ ପ୍ଲେନ, କିନ୍ତୁ ଯେତେବେଳେ 3D ଚଷମା ପିନ୍ଧିଦବ ସେତେବେଳେ ସେଇଟା କଣ ହବ, ଲାଗିବ ଯେମିତି ସତରେ ମୋଟେଇ ସାପଟା, ସାପ ଯେତେବେଳେ ଆଗକୁ ଆସୁଛି ଲାଗୁ ତ ମୋ ମୁହଁରେ ମାରିଦେଲା କି, ହଁ ସେଇଟା ଆସିଲା ତମର 3 ଡାଇମେନସନାଲ ଫିଗର ତାକୁ କୁହାଯାଏ। ଆମ ପାଖରେ ଯେତେ ଗୁଡ଼େ ଜିନିଷ ଆମ ପାଖରେ ମିଳୁଛି ଆମ ଗୁଡାକ ପ୍ରାୟ ହଉଛି 3 ଡାଇମେନସନାଲ ଫିଗର। କେହି କେହି ଯୋଉ 4D କହନ୍ତି ଫିଲ୍ମ ଦେଖିବାକୁ ଯାଉଛନ୍ତି, 4D ଫିଲ୍ମ କହନ୍ତି, 4D କଣ ସେ ଫିଲ୍ମଟା କଣ୍ଡିସନ କଥା ଅଲଗା, ପାଠ କଥା ଅଲଗା, କିନ୍ତୁ ଆମେ ତଥାପି ଫିଲ୍ମ କଥା ଟିକେ କଥା ହେଇଯିବା। 4D କଣ କରନ୍ତି ନା, ଇଫେକ୍ଟଟା ବି ଦିଅନ୍ତି, ଧରାଯାଉ ତମର କଣ ହଉଛି ଯାଉଛ ତା ଭିତରେ ଗାଡ଼ିରେ କଣ ହଉଛି ନା, ଗୋଟେ ଆବଡ଼ା ଖାବଡ଼ା ରାସ୍ତାରେ ଯାଉଛି, ତମେ ଯୋଉ ଫିଲ୍ମ ହଲରେ ଯୋଉ ସିଟ୍ରେ ବସିଥିବ ସିଏ କଣ କରନ୍ତି, ଏମିତି ବ୍ୟବସ୍ଥା କରିଥାନ୍ତି ତମ ସିଟ୍ଟା ବି ଧଡ଼ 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 ହେଲା ଭଳିଆ ତମକୁ ଫିଲ୍ ହବ, ତମକୁ ଫିଲ୍ କରେଇଦବ। ଆଉ ଧରାଯାଉ କଣ ହେଇଛି ନା, ପୁରା ବରଫ ଆବୃତ ଅଞ୍ଚଳରେ ଗଲ, ସେଇ ସମୟରେ ହଠାତ୍ ତମକୁ ଫିଲ୍ମ ହଲ୍ ଭିତରେ ଥଣ୍ଡା ଲାଗିବ, ସେମିତି ବ୍ୟବସ୍ଥା କରିଥାନ୍ତି, ସେତେବେଳେ ତାକୁ କହନ୍ତି 4D ଫିଗର। ଆମେ 4D ଫିଲ୍ମ ଦେଖିବାକୁ ଯାଉଛୁ, କୋଉ ଫିଲ୍ମ ନା 4D ଫିଲ୍ମ ହେଲା, ପ୍ରକୃତରେ ସେ ହଉଛି ଫିଲିଙ୍ଗସଟା ତମକୁ ଦିଅନ୍ତି। କିନ୍ତୁ ଆମେ ବର୍ତ୍ତମାନ 2D ଆଉ 3D ଏଇ ଦୁଇଟା କନସେପ୍ଟ ଆମେ ଦେଖୁଛେ, ଚିତ୍ର ଯେତେବେଳେ କରୁଛେ ସେଟା ହେଲା ଆମର 2Dରେ ରହୁଛି, ଯେତେବେଳେ ଯୋଉ ଜିନିଷଟା ଥୁଆ ହଉଛି ପୁରା ଜିନିଷଟା, ଇଟାଟା ହେଲା, ଲୁଡ଼ୁଗୋଟିଟା ହେଲା, ଜୋମେଟ୍ରି ବକ୍ସଟା ହେଲା, ମୋ ବହିଟା ହେଲା, ଇଏ ହଉଛି ତାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି, ତା ମାନେ 3 ଡାଇମେନସନାଲ ଫିଗର ହେଲା। ବର୍ତ୍ତମାନ ଆକୁ ଯେତେବେଳେ ମାପିବା,
ତାକୁ ମାପନ୍ତି କୋଉ ମାପରେ? ବହୁତ ପ୍ରକାରର ଅଛି, ଛୋଟ ଛୋଟ ଜିନିଷ ହେଲେ କୋଉଥିରେ ମାପିବ, ବଡ଼ ବଡ଼ ଜିନିଷ ହେଲେ କୋଉଥିରେ ମାପିବ। ଆମେ ସାଧାରଣତଃ ଜାଣିଛୁ କ'ଣ, ଆମ ସ୍କେଲରେ କ'ଣ ଅଛି ନା ସେଣ୍ଟିମିଟର ମାପଟା ଅଛି, ସେଣ୍ଟିମିଟର ମାପ ଅଛି। ସେଣ୍ଟିମିଟରରେ ମୋର ଯେତେବେଳେ ଯୋଉ ସ୍କେଲଟା ଅଛି, ମୋର ସ୍କେଲର ସେଠି ଗୋଟେ ଗାର ପଡ଼ିଛି ସବୁ, ନାଇଁ କି? ପ୍ରଥମଟା ପରେ ଦେଖ ଗୋଟେ ଛୋଟ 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 ତମ ସ୍କେଲ ଦେଖ ଏମିତି ଗୋଟେ ଗାର ପଡ଼ିଛି, ତାପରେ ମଝିରେ ଟିକେ ଗୋଟେ ଗାର ବଡ଼ ହେଇଯାଇଛି, ତାପରେ ଆଉ ଦୁଇ ଚାରିଟା ଗାର ପଡ଼ିଛି, ତାପରେ ଗୋଟେ ଆଉ ଟିକେ ବଡ଼ ଅଛି, ତାପରେ ପୁଣି ଛୋଟ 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 ମଝିରେ ଟିକେ ବଡ଼, ତାପରେ ପୁଣି ଛୋଟ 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 ତାପରେ ବଡ଼, ଏମିତି ଅଛି। ଏବଂ ଏଇଠି ଲେଖା ହେଇଛି 1, 2, 3 ଏମିତି ସବୁ ଲେଖା ହେଇଛି, ନାଇଁ କି? ଏଇ ଯୋଉ ଗଣ ଦେଖ, 5 ନମ୍ବର ଗାରଟା ଟିକେ ବଡ ଥବ, ତାପରେ 10 ନମ୍ବର ଗାରଟା ବଡ ହେଇକି 1 ଲେଖା ହେଇଥିବ, ତାପରେ ସେମିତି 20 ନମ୍ବର ଗାରଟା 2 ଲେଖା ହେଇଥିବ। ଏଉଠୁ ଏତିକି ବାଟ ମାନେ ପ୍ରଥମଟା ଷ୍ଟାର୍ଟିଂ ହେଲା 0ରେ 1 ପର୍ଯ୍ୟନ୍ତ ଯୋଉଟା, ତାକୁ ଆମେ କହୁଛେ 1, ଇଂଲିଶରେ ଲେଖିଲେ cm, 1 ସେଣ୍ଟିମିଟର ହେଲା। ତାପରେ ଏଇ ଯୋଉ ମଝିରେ ଛୋଟ ଗାର, ତାର କ'ଣ, ତା ମାନେ 1 ସେଣ୍ଟିମିଟର ଭିତରେ ତା ତଳକୁ ଆହୁରି ଛୋଟ ବି ଅଛି ହେଲା, ତାକୁ କ'ଣ କୁହାଯାଏ, କିଏ କହିପାରିବ ଦେଖିବା, କହିଲ ଭାଇ ଆଉ ଥରେ କ୍ୱେଶ୍ଚନଟା କହିବେ। କ୍ୱେଶ୍ଚନଟା ହଉଛି ଆମର ସେଣ୍ଟିମିଟର ଯୋଉ ସ୍କୁଲ କ୍ଲାସ ଯୋଉ ଆମର ସ୍କେଲରେ ଅଛି, ତା ଠାରୁ ଯୋଉ ଛୋଟ ମାପ ଏଇଗୁଡା ରହିଲା, ଧରାଯାଉ ଏଇ ଜାଗାଟା, ଏଇଟା ଏଇଟା ଗୋଟେ ଗାର ଅଛି, 1, 2, 3, 4, 5 ବା ଏଇ ଛୋଟ ଗାର, ଏଇ ଗୋଟାଏ ଗାର, ଏଇ ୟୁନିଟଟା କ'ଣ, ତାମାନେ ଗୋଟେ ସେଣ୍ଟିମିଟର ସମାନ ଆମେ କ'ଣ ଲେଖୁ, ଗୋଟେ ସେଣ୍ଟିମିଟର ସମାନ ଏଠି 10ଟା ଗାର ଅଛି, ଆମେ ଗୋଟେ ଲେଖୁ 10-, ଏଇ ୟୁନିଟଟା କ'ଣ, ମିଲିମିଟର, ଭେରି ଗୁଡ଼। ଆମର ଗୋଟିଏ ସେଣ୍ଟିମିଟର ସମାନ 10 ମିଲିମିଟର, ତାକୁ ଆମେ ମି.ମି ଯୋଉଟା ଲେଖୁ ସେଟା ହଉଛି ମିଲିମିଟର। ତା ମାନେ ଆମ ସ୍କେଲରେ ଯୋଉ ଗୋଟାଏ ଗାର ହଉଛି ସେ ହଉଛି ଗୋଟାଏ ମିଲିମିଟର। ଏଇଭଳିଆ 10ଟା ଗାର ହେଲେ ଗୋଟାଏ 1 ଯୋଉଟା ଲେଖା ହେଇଛି ସେଟାକୁ ଆମେ କହିଲେ ଗୋଟାଏ ସେଣ୍ଟିମିଟର। ତା ମାନେ ଗୋଟାଏ ଗାର ଆମର ହେଲା 1 ମିଲିମିଟର। ସେମିତି 10ଟା ଗାର ଯେତେବେଳେ ହଉଛି ସେତେବେଳେ ତାକୁ 10 ମିଲିମିଟର ବା 1 ସେଣ୍ଟିମିଟର ବୋଲି କୁହାଯାଏ ହେଲା। ତାହେଲେ 1 ସେଣ୍ଟିମିଟର ସମାନ 10 ମିଲିମିଟର। ତାଠାରୁ ବଡ ମାପ ଯୋଉଟା ଆମେ ଜାଣିଛେ, 1' ସମାନ 100 ସେଣ୍ଟିମିଟର, କିଏ କହିବ? 1' ସମାନ 100 ସେଣ୍ଟିମିଟର, ଭାଇ 1 ମିଟର, ଭେରି ଗୁଡ଼। ହଁ, 1 ମିଟର ସମାନ 100 ସେଣ୍ଟିମିଟର। ହଉ, ବର୍ତ୍ତମାନ କହିବ 1' ସମାନ 1000 ମିଟର, ଭାଇ 1 କିଲୋମିଟର। ହଁ, 1 କିମି, ହଁ ଏଇଟା ହେଲା 1 ମିଟର, ଆଉ ଏଇଟା ହେଲା 1 କିଲୋମିଟର। ତାକୁ ଆମେ ଲେଖିଲା ବେଳେ କି ମି ଲେଖୁ, ଏଇଟା ହେଲା କିଲୋମିଟର, ଠିକ ଅଛି। ବର୍ତ୍ତମାନ ହେଲା ଆମ ଖାତାରେ ଯୋଉ ମାପୁ ଛୋଟ ଛୋଟ ମାପୁ, ତେଣୁ ତାକୁ ସେଣ୍ଟିମିଟରରେ ଆମେ ମାପୁ, କିନ୍ତୁ ଯେତେବେଳେ ରାସ୍ତାରେ ଦୈର୍ଘ୍ୟ ମପାଯାଏ ତାକୁ କିଲୋମିଟରରେ ମପାଯାଏ, ଯେତେବେଳେ ଆମେ ଡ୍ରେସ କପଡ଼ା ମାପୁ ତାକୁ ମିଟରରେ ମପାଯାଏ। କହନ୍ତିନି କେତେ ମିଟର କପଡ଼ା ଆଣିଛୁ, କହନ୍ତି ସେଟା ମିଟରରେ ମପାଯାଏ ହେଲା। ଏଇଟା ହେଲା ଲେନ୍ଥର ମାପ, ଅଳ୍ପ ଅଳ୍ପ କହୁଛି, ପୁଣି ଯେତେ ଆଉ ଟିକେ ବଡ଼ ହେଲେ ପୁଣି ଅଧିକା କହିବି। ଇଏ ହେଲା ଲେନ୍ଥର ମାପ। ତାହେଲେ ଲେନ୍ଥରେ ମାପରେ ଆମେ ଜାଣିଲେ ଖାତାରେ ଲେଖୁଥା, ଆମେ ଜାଣିଲେ 1 କିଲୋମିଟର ସମାନ 1000 ମିଟର, 1 ମିଟର ସମାନ 100 ସେଣ୍ଟିମିଟର, 1 ସେଣ୍ଟିମିଟର
समाने 10 मिलीमीटर से भैया 1 मीटर समाने 1000 मिलीमीटर मिलीमीटर को एमटी भी तुम लिख पारो तार ओलोटा भी हे परबो कौन हां 1 मीटर समान ओलोटा भी हे परबो तुम ओलोटा भी खातार लिखि दे था कोट के तो दरकार हबो 1 सेंटीमीटर समान 1 व्यक्तक 100 मीटर एक मीटर समान एक व्यक्त को 1000 किलोमीटर 1 सेंटीमीटर समान एक व्यक्त को 100 मीटर 1 मिलीमीटर समान एक व्यक्त 10 सेंटीमीटर बा इज इक्वल टू एक व्यक्त 1000 मीटर वर्तमान आउ गोटे माप होजी वेट ओजन आउटा होची वेट आउटा होची वेट वेट मापटा को हम कहचे ओजन आओ देखिबा तमे टिके कुह तापर हम कहि तमे जो परिवा पत्र किनी केनो जेत सेते से को माप केते केमतिया माप रे आनो कोन कुह जे मते केते परिवा दबो अपा केजी हमे कहि केजी केजी हां केजी रे आना दे वेरी गुड किले बा किले जोटा ताको कह जाए केजी आउ कोन कोन ग्राम वेरी गुड आ गोटा हो जी ग्राम नहीं आ गोटा हो जी किलोग्राम केजी मिलीग्राम हां गोटे केजी जोटा सेटा हला किलोग्राम तक कह जाए एक एटा इंग्रजी रे जोटा 1 केजी लिखा दे सेटा आउची ओडिया रे हमें कहू जे किलोग्राम जीएम हला ग्राम आउ आउ जने पिला कहला हमरा आउ गोटा होजी मिलीग्राम आई मिलीग्राम हां वेरी गुड मिलीग्राम हां हां लीटर डा हमें कहू जिंस आनु लीटर रे कहू माप कहू जिंस आनु हां तरल पदार्थ वेरी गुड हां तेल खीर वेरी गुड खीर किरो तेल किरोसिन हो जा हो खीर पानी गीता माने वेरी गुड तरल पदार्थ को हमें जत हां ठंडा भी कोल्ड ड्रिंक्स जो डाल मानते ताको हमें जोटा कोल्ड ड्रिंक्स ताकू को आ जाए मृद्यु पानीय हाउ ताकू हमें को उदाहरण लीटर आउ आउडा हो जी किलो लीटर हां भाई मिली लीटर हां किलो लीटर परे मिली लीटर भी अछि मिली लीटर रे हमें मार्केट रु कोन आनु के कहबो छोटो तो ये बहुत कम मिली लीटर कोन मार्केट रु हमें आनु केजी सेमदी आमो आमो आनला भले जिंस अछि भाई भाई केमिकल हां ओके वेरी गुड आमे केमिकल जेतेले आनती सेतेले कम आनु सेतेले आमे आनु 50 एमएल कि 100 एमएल हां वेरी गुड मिलीलीटर आमे आनु मेडिसिन हां मेडिसिन भी छोटो छोटो थाए वेरी गुड बा ताकू हम इंग्रजी रे लीटर को लेखन दे एलटी नै की ये हला हमरा कोन गला हमरा मापर ओजन मापर है सेई भलिया पॉइस मनी को जीवा टंका को हां एटी हम तुम कहिलो एटी आ जे हमें कठिन पदार्थ को आनला बेले काठो आनला बेले भी काठो आनला बेले हमें उठी के अलगा मापा हुए तुम के जदी काठो दुकान जाई थाबो भलो कथा
केजी रे भी आसे बा किलोग्राम तो आसे, किंतु आउ गोटे माप भी अच्छी काठ आनला बेले गोटे माप मार्केट रे मिले ताको कौन कहते किए कह देखा मु कहली काट आमे जे आमे सब जिन कठिन पदार्थ गुडा किलोग्राम रे आनु जे बा केजी हिसाब रे भाई क्विंटल हां नाही क्विंटल क्विंटल हां ताको क्यूर लखन दी ताको जदि पूरा भाषा लिखिले क्विंटल हां बट एटा किलो किग्रा जोटा लिखाई जे सेटा कोन दे हमरो किलो ग्राम जीएम जोटा सेटा जी ग्राम मी ग्राम लिखाई जी मी ग्रा लिखा जाए के ताकु को आ जाए मिली ग्राम क्यू 1 क्विंटल इज इक्वल टू केते केजी के कहबो भाई 100 के ग्रा भाई 100 के ग्रा 100 के ग्रा वेरी गुड भाई 100 के ग्रा वेरी गुड गोटे क्विंटल होची 100 किलोग्राम तापर आउर गोटा भी माप अछि ता कोनती टन से से बड़ बड़ जिनिस जते बेले वजन हुए ट्रक रे जिनिस लोड हेथि वजन हो तो टन रे माप हुए देखिए के हां वेरी वेरी गुड 1 टन समाने 1000 किलोग्राम 1 क्विंटल समाने 100 किलोग्राम एटा में आउ गोटे पेज रे लिखि दबा 1 टन समाने 1000 किलोग्राम ओके तापरे 1 क्विंटल समाने 100 तमे जहा सब कहलो म ताकु लेखु जाउ तरे 100 किलोग्राम 1 ग्राम समाने नै 1 किलोग्राम 1 किलोग्राम किग्रा जोटा लेखन दे सुनो तमे के किग्रा कहबनी प्लीज हां तो खराब लागे तमे किग्रा लेखिबो किंतु कहिला बळ कहबो किलोग्राम 1 किलोग्राम 1 किलोग्राम बा 1 केजी समाने 1000 ग्राम 1 ग्राम समाने 1000 मिलीग्राम हला तमे कहबन प्लीज 1 ग्रा कहबो नै कहबो 1 ग्राम 1 किग्रा कहबो नै कहबो 1 किलोग्राम तनु 1 किलोग्राम होची 1000 ग्राम लेख हां लेखिला बळ की डॉट ग्रा लेखि पार डॉट हला कहिला बळ किंतु कहबो ग्रा किलोग्राम हला 1 किलो हां कुह सब लास्ट रे जो लिखि चंदी 1 ग्राम ता 1000 कोन लिखि चंदी 1000 एमजी मिलीग्राम ओ एटा मु इंग्रजी रे लिखि देली नै कि ओडिया रहले एटा एमजी लिखा जीवो ओलो भाई ओलो कुआ भाई बोलले त भाई किसी आपन को किसी पचारीबो हां पचारू कोन पचार जी पचार हला 1 ग्राम समान 1000 मिलीग्राम सेमती लीटर भी लीटर माप भी से 1 किलो लीटर समान 1000 लीटर एक लीटर समान 1000 मिलीलीटर 1 किलोग्राम समाने केते टन सेठी कहबो 1 विभक्त क 1000 देखनो जस्ट उल्टा टा ए 1000 टा तळ को जीव हर को जीव लब हर 1 किलोग्राम वर्तमान देखो 1 क्विंटल हेतरा 100 किलोग्राम ताले ऐकिक धारा मन पकाओ सु पढ़ी जो ऐकिक धारा पढ़ीबा 100 किलोग्राम समान होची केते ना 1 क्विंटल ताले 1 किलोग्राम ऐकिक धारा रे 100 टा 1 हेची तने एही 100 टा पर हरा हबो ताले 1 विभक्त क 100 क्विंटल हां तने सेही ऐकिक धारा टा मोठी पकोउची
ଆଉ ଏଠି ମୁଁ ଆଉ ଗୋଟି ଗୋଟି କରି ବୁଝଉନି, ଏଠି ଟିକେ ସ୍ପିଡ ଅପରେ କହୁଛି, କାହିଁକିନା ଏଇଟା ସବୁ କ୍ଲାସରେ ତମେ ଜାଣିଛ। 1 କିଲୋଗ୍ରାମ ସମାନ 1 ବ୍ୟକ୍ତ 100 କ୍ୱିଣ୍ଟାଲ, ସେମିତି 1 ଗ୍ରାମ ସମାନ 1 ବ୍ୟକ୍ତ 1000 କିଲୋଗ୍ରାମ। ଏପଟଟା ବି ସେଇଭଳିଆ ଟିକେ ଓଲଟା ହେଇଯିବ, 1 ମିଲିଲିଟର। ସେମିତି ସବୁ ଜିନିଷ ମୁଁ ଆଉ ଲେଖିବି ନାହିଁ, ଖାଲି ଥରେ ଗୋଟେ ଜିନିଷ ଜାଣିଗଲେ ସେଇଭଳିଆ କରିବ ହେଲା। ओके तापर आमे जीवा पैसा। मनीटा आमे साधारणतः इंडिया रे आमर भारत वर्ष भितरे आमे ताकु टंका आकार रे व्यवहार करू, ताकु इंग्रजी रे आमे कहू रूपी। रूपीटा जते प्लुराल हुए रूपीज हैला। आमर आमे जानि चंती 1 टंका ଇଂରାଜୀ ରେ ପଇସା ଟାର ସ୍ପେଲିଂ ହଉଛି ଏମିତି PAISE, ପଇସାକୁ କହନ୍ତି PAISE, ଆଉ ଟଙ୍କାକୁ ଆମେ କଣ କହନ୍ତି, ଟଙ୍କା କହନ୍ତି ରୁପି। रुपी रुपी भाई रुपी कॉइन तो कॉइन आओ, एक टंकी किया कॉइन, 10 टंकिया कॉइन, 5 टंकिया कॉइन। हैला वर्तमान आउ घंटा कथाटा मु कहू नै ना कहि देबी, समयटा कोन माप करा जे कहि दिस जे आज्ञा भाई। आ कहि ମାନେ ନାଇଁ, କରେନ୍ସି ହଉଛି ଏଇ ଯୋଉ ଆମେ ଟଙ୍କା କହୁନେ ତାକୁ କୁହାଯାଏ କରେନ୍ସି, କଏନ୍ ନୁହଁ, ସେଇ କରେନ୍ସି ମାନେ ଏଇ ଯୋଉ ଟଙ୍କା ଆମର ଇଣ୍ଡିଆର କରେନ୍ସି କୁହାଯାଏ, ଇଣ୍ଡିଆନ କରେନ୍ସି ହଉଛି ରୁପିଜ, ଇଣ୍ଡିଆନ କରେନ୍ସି ହଉଛି। ସେମିତି ହଁ, ବାହାରର ଭିନ୍ନ ଭିନ୍ନ ଦେଶର ଭିନ୍ନ ଭିନ୍ନ କରେନ୍ସି, କିଏ କହିପାରିବ ଆମେରିକାର କରେନ୍ସି କଣ କହନ୍ତି, ଡଲାର, ଡଲାର। ସେମିତି ହଁ, ସେମିତି ୟୁରୋ ଅଛି, ହଁ ଭେରି ଗୁଡ୍। ସେମିତି ୟୁରୋ, ୟୁରୋପର ଅଲଗା ଭିନ୍ନ ଭିନ୍ନ ଦେଶର କେତେ ଗୁଡିଏ ଦେଶରେ ଟଙ୍କା ବି ଅଛି, ଆଉ ଅନେକ ଦେଶରେ ସବୁ ଅଲଗା ଅଲଗା କହନ୍ତି, ସବୁ ଅଛି। କୋଉଠି ଅଛି ୟୁରୋ ଅଛି, କୋଉଠି ଅଛି ଆମେ ଟଙ୍କାକୁ ଯାଉ କୋଉଠି ଟାକା କହନ୍ତି, ସେମିତି ତାଙ୍କର ଡଲାର, କୋଉଠି ୟୁରୋ, ଏମିତି ସବୁ ଭିନ୍ନ ଭିନ୍ନ ପ୍ରକାରର ଅଛି। ଓକେ ଆମେ ବର୍ତ୍ତମାନ ହଁ 3:15 ହେଇଗଲାଣି, ଆଉ 15 ମିନିଟ ଅଛି। ତାପରେ ଆସିଲା ଟାଇମ ବା ସମୟ। ଟାଇମରେ ଆମେ ପୁରା ମୂଳରୁ ଯଦି ଯିବା, ଆମେ କହିଲେ 1 ଇୟର, 1 ଇୟର ଆମେ କହୁଛେ 365 ଡେଜ। ଆଉ କେହି କେହି ତ ଟିକେ ଆଉ ଟିକେ ବଡ଼ ହେଲେ ତମେ ଏଇ ଖାଲି 365 ଡେଜ ଆଉ କହିବ ନାହିଁ, କାହିଁକିନା କେତେଟା ଗୋଟାଏ ଯୋଉ ଆମର ଅଧିବର୍ଷ ଯୋଉ ଦିନ ଅଛି 366, ହଁ ଲିପ୍ ଇୟର ଯୋଉଟା, ତାକୁ ଓଡ଼ିଆରେ କୁହନ୍ତି ଅଧିବର୍ଷ, ଇଂରେଜୀରେ କୁହନ୍ତି ଲିପ୍ ଇୟର, ତାକୁ କୁହାଯାଏ ଅଧିବର୍ଷ ବା ଲିପ୍ ଇୟର। ସେଉଠୁ ସେଇଟା କାହିଁକି ହଉଛି, ହଁ 4 ବର୍ଷରେ ଥରେ ଆସେ, ଭେରି ଗୁଡ୍। ଏଇଟା କାହିଁକି ହଉଛି ତମେ ଆଉ ଟିକେ ବଡ ହେଲେ ଜାଣିବ, ତଥାପି ଖାଲି କହିଦଉଛି। ଆମେ ଯୋଉ ବର୍ଷ ହିସାବ କରୁଛେ ତାକୁ ବର୍ଷ ହିସାବଟି ଅଲଗା କରାଯାଏ, କୁହାଯାଏ ଏଇଟା ପ୍ରକୃତରେ ହଉଛି 365 ଡେଜ୍ ଆଣ୍ଡ 6 ଆୱାର୍ସ, 6 ଘଣ୍ଟା। 365 ଡେଜ୍ ଆଣ୍ଡ 6 ଆୱାର୍ସ, 6 ଘଣ୍ଟା କି ସେଇ ଯୋଉ 6 ଘଣ୍ଟାଟା 4 ବର୍ଷରେ 6 ରେ 4 ଗୁଣିଲେ 24 ଆୱାର୍ସ ହେଇଗଲା। 24 ଆୱାର୍ସ ଆମେ ଜାଣିଛେ ଯେ ୱାନ୍ ଡେ ଇଜ୍ ଇକ୍ୱାଲ୍ ଟୁ 24 ଆୱାର୍ସ। HR ଲେଖନ୍ତି ବା ତାକୁ ଆମେ ଯଦି କହିବା ଆୱାର୍ସ। ଓକେ
ତେଣୁ ଗୋଟାଏ ଦିନ ଯେହେତୁ 4 ବର୍ଷ ଥରେ ବଢି ଯାଉଛି କାରଣ ପ୍ରକୃତରେ ବର୍ଷକ ହେଉଛି 365 days and 6 hours ଆମେ ଲେଖୁନା କିନ୍ତୁ ସେ 6 hours ହିସାବ ଅଛି କାରଣ ପରିକ୍ରମଣ ପଦ୍ଧତି ଅନୁସାରେ ଅଛି ସିଏ ବହୁତ କଥା ତମେ ଜାଣିଛ ଆଉ ଏଠି ଆମେ ଡିସ୍କସନ୍ କରିବାନି ସେହେତୁ ସେଇ ଗୋଟାଏ ଦିନଟା ଆଡ୍ ହେଇଯାଏ ତେଣୁ 4 ବର୍ଷରେ ଥରେ ଲିପ୍ ଇୟର୍ ପଡ଼େ ସେଇ ବର୍ଷ 360 days ହୁଏ ଆଉ 360 days ଯଦି ହେଲା ତାହେଲେ କୋଉ ମାସରେ ଗୋଟାଏ ଦିନ ବଢେ କିଏ କହିବ ଲିପ୍ ଇୟର୍ ରେ ଭେରି ଗୁଡ୍ ଫେବୃଆରୀରେ ଫେବୃଆରୀ ମାସରେ 28 ଦିନ ଥାଏ ହଁ ଭେରି ଗୁଡ୍ କିନ୍ତୁ ଲିପ୍ ଇୟର୍ ରେ ସେଇଟା 29 ଦିନ ହେଇଯାଏ ଭେରି ଗୁଡ୍ ତାପରେ ଆମେ ଦେଖିଲେ 1 ଇୟର୍ ହଉଛି 365 days 1 day ହଉଛି 24 hours 7 day ହେଲେ ଆମେ ତାକୁ କହୁଛେ 1 week ୱିକ୍ ର ସ୍ପେଲିଂ ହଉଛି ଡବଲ ଇ କେ ବା 1 week ଇଜ୍ ଇକ୍ୱାଲ୍ ଟୁ 7 days ତାପରେ ଗୋଟେ ଦିନରେ ଆମେ କହୁଛେ ଆଜ୍ଞା ଜାପାନର ଟଙ୍କା କଣ କୁହନ୍ତି ବହୁତ କଥା ଅଛି ସେ ପୁଣି ଯେତେବେଳେ ଭିତରକୁ ଯିବା ସେତେବେଳେ ଡିସ୍କସନ କରିବା ମୁଁ ଖାଲି ୟୁନିଟ ଗୁଡା ଟିକେ ଟିକେ ଝଲକ ଦେଖେଇ ଦଉଛି ତାପରେ ଡିଟେଲ୍ସ କଥା ହବା କୋଉ ଦେଶର କଣ କହନ୍ତି ତମେ ତମେ ଗୋଟେ କାମ କରିବ ତମେ କଲେକ୍ସନ କରିଥିବ କୋଉ ଦେଶର କଣ କଣ କହନ୍ତି ତମେ ଗୋଟେ ଭିଡିଓ କରିକି ମୋ ପାଖକୁ ଛାଡିବ ଖାତାରେ ଲେଖୁଥିବ କୋଉ କୋଉ କଣ୍ଟ୍ରିର କରେନ୍ସିକୁ କଣ କଣ କହନ୍ତି ଛାଡିବ ସେଟାକୁ ଆମେ ପିଲାଙ୍କ ପାଖକୁ ଛାଡ଼ିଦବା ଓକେ 7 days ହେଲା 1 week ସେମିତି ଆମେ ଜାଣିଛନ୍ତି 1 day ଇଜ୍ ଇକ୍ୱାଲ୍ ଟୁ 24 hours ସେଠି ଲେଖିଛନ୍ତି ତେଣୁ ଆଉ ସେଟା ଲେଖୁନି ଆଉ ଏଇଟା ହଉଛି 1 hour ତାପରେ ଆମେ ଯିବା ଆୱାର କୁ ତେଣୁ 1 day ହେଲା 24 hours ତେଣୁ 1 hour 1 hour ଇଜ୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି 60 minutes ଇଂରାଜୀରେ ଲେଖିଲେ ଏଇଟା ଓଡ଼ିଆରେ ଲେଖିଲେ 1 ସପ୍ତାହ ସମାନେ 7 ଦିନ 7 days ସେଇଭଳିଆ ଗୋଟେ ଦିନ ସମାନେ 24 ଘଣ୍ଟା ଗୋଟିଏ ଘଣ୍ଟା ସମାନେ 60 minutes ଗୋଟିଏ ଘଣ୍ଟା ସମାନେ 60 minutes ତାପରେ ଆସିଲା 1 minute ସମାନେ 60 seconds ଟିକେ ଗୋଟିଏ ମିନିଟ ଗାଁରେ ହେଇଗଲା 1 minute ସେମାନେ 60 seconds ଏମିତି ଆହୁରି ବହୁତ ଅଛି କିନ୍ତୁ ଆମର ଯେତିକି ଦରକାର ସେତିକି ଲେଖିବା ବର୍ତ୍ତମାନ ଆକୁ ଟିକେ ଓଲଟେଇ ଦବା ବର୍ତ୍ତମାନ 1 day ବର୍ତ୍ତମାନ ଏଇଟା 7 days ଥିଲା 1 ସପ୍ତାହ ତାହେଲେ 1 day ଇଜ୍ ଇକ୍ୱାଲ୍ ଟୁ 1/7 weeks ସେମିତି 1 hour ଇଜ୍ ଇକ୍ୱାଲ୍ ଟୁ 1/24 days ସେମିତି 1 minute ଇଜ୍ ଇକ୍ୱାଲ୍ ଟୁ 1/60 hours ତାପରେ 1 second ସମାନେ 1/60 minutes ହେଲା ଏଇ ପ୍ରକାର ହେଲା କଣ ନା ମାପ ସବୁ ହେଲା ବର୍ତ୍ତମାନ ବର୍ତ୍ତମାନ ଛୋଟ ଛୋଟ କୋଶ୍ଚିନ୍ ଛୋଟ ଛୋଟ କୋଶ୍ଚିନ୍ ପଚାରିବି ବର୍ତ୍ତମାନ ଆର ଆନ୍ସର ହେଲା ଭେରି ଗୁଡ୍ ପିଲା ସମସ୍ତେ ଲେଖିଛନ୍ତି 21 ଭେରି ଗୁଡ୍ କାହିଁକିନା ଏଇଠି ଏଇଟା ଅଛି 5 ଟଙ୍କିଆ କଏନ୍ଟା
ଏଇଟା ଆମର 5 ଟଙ୍କିଆ କଏନ୍ଟା ଅଛି, ଏଇଟା 5 ଟଙ୍କିଆ କଏନ୍, ଏଠି 2 ଟଙ୍କିଆ କଏନ୍ ଅଛି, 1, 2, 3, 4 ତେଣୁ ଇଏ ହେଲା 4 × 2 = 8, ଇଏ ହେଲା ଟଙ୍କିକିଆ 9, ଇଏ ହେଲା 10, 11, 12, 13, 14, 15, 16, ଇଏ 5, 21, ତେଣୁ ଆନ୍ସର ହେଲା 21। ଭେରି ଗୁଡ୍ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଏକ୍ସରସାଇଜ କୁ ଯିବା, ଏକ୍ସରସାଇଜ 1। ବର୍ତ୍ତମାନ ଏଇଠି ତମେ ଦେଖ ସାଙ୍ଗେ ଚାଟ ବକ୍ସରେ କହିବ କୋଉ ଆନ୍ସରଟା ଠିକ୍ ବୋଲି। ଏକ ନମ୍ବରର କୋଉ ଚଏସ୍ଟା ଠିକ୍, ଚଏସ୍ ହଉଛି ଡି। ଭେରି ଗୁଡ୍, ସେ କହିଛି ହୁଇଚ୍ ଇଜ୍ ଦ ଲଙ୍ଗେଷ୍ଟ ଟିକ୍, ସେ ଲେଖିଲେ କ୍ୟୁ। ଓକେ, ତାମାନେ ଚଏସ୍ ଆନ୍ସର ହେଲା ଏଇଟା। ଓକେ, ଭେରି ଗୁଡ୍। ଆଉ ଗୋଟେ ଏଇଠି ଦେଖ, ଏଇଠି ଗୋଟେ ଦେଖ ନିକିତିର କନସେପ୍ଟଟା, ଚିତ୍ରଟା ଦିଆହେଇଛି କିନ୍ତୁ ନିକିତିର କନସେପ୍ଟ ଦେଇଛି, ଗୋଟେ ବଢିଆ କନସେପ୍ଟ। ସେ ଲେଖିଲା ଦେଖ ହୁଇଚ୍ ଇଜ୍ ଦ ହେଭିଏଷ୍ଟ, ଆନ୍ସରଟା ନ ଦେଖି ଖାଲି ଆଗ କୋଶ୍ଚିନ୍ଟା ଦେଖ ତାପରେ ଆନ୍ସରଟା ବୁଝିବା। ହୁଇଚ୍ ଇଜ୍ ଦ ହେଭିଏଷ୍ଟ ଏମଙ୍ଗଷ୍ଟ, ଏଇ 3ଟା ଚିତ୍ର ଦେଇଛି, ଗୋଟେ ଚତୁର୍ଭୁଜ ଦେଇଛି, ଗୋଟେ ତ୍ରିଭୁଜ ଦେଇଛି, କିନ୍ତୁ ଆଉ ଗୋଟେ ଚତୁର୍ଭୁଜ ଦେଇଛି ଅଲଗା ପ୍ରକାରରେ ଦେଇଛି, ତାକୁ ଆମେ ରମ୍ବସ୍ ବୋଲି କହୁ ହେଲା। ଏଇଟାକୁ ଆମେ କହୁ ସ୍କୋୟାର, ଏଇଟାକୁ କହୁ ଇଂରାଜୀରେ ଟ୍ରାଙ୍ଗଲ, ଆକୁ କୁହାଯାଏ ରମ୍ବସ୍। ଏଠି କନସେପ୍ଟଟା ଦେଖ, ଏଇଟା ତଳେ ଯୋଉଟା ଦିଆ ହେଇଛି ବୁଝିବା ଦରକାର, ଏଇଟା ହଉଛି ନିକିତିର କନସେପ୍ଟ। ଏଇ ଗାରଟା ଯେତେବେଳେ ସିଧା ଅଛି, ଏଇଟା ସିଧା ଅଛି ପୁରା, ଯଦି ସିଧା ଅଛି ତାହେଲେ ବାଲାନ୍ସ, ଯଦି ଉପର ତଳ ହେଲା ଧରାଯାଉ ଏଇଟା ଏମିତି ଥାନ୍ତା, ତା ମାନେ ଏଇଟା ହଉଛି ଓଜନିଆ, ଏଇଟା ହଉଛି ଓଜନିଆ, ଯଦି ଏଇଟା ବଙ୍କିଲା ତାହେଲେ ଏଇଟା ହେଇଯିବ ହାଲୁକା, ଯଦି ଏଇଟା ଏମିତି, ଏଇଟା ହଉଛି ନିକିତିଟା ସମାନରେ ଅଛି, ଯଦି ନିକିତିରେ ଏମିତି ରହିଲା ତାହେଲେ ଏଇଟା ହଉଛି ଓଜନିଆ, କାହିଁକିନା ଆମେ ଜାଣିଛନ୍ତି ଯୋଉଟା ଓଜନିଆ ସେଟା ତଳକୁ ରହେ, ଯୋଉଟା ହାଲୁକା ସେଟା ଉପରୁ ରହେ, କିନ୍ତୁ ଏମିତି ଯଦି ସମାନ ଅଛି ତା ମାନେ ଦିଟା ହଉଛି ବାଲାନ୍ସ। ଏଇଠି ଦେଖ, ଏଠି 2ଟା ସ୍କୋୟାର, 2 ସ୍କୋୟାର ଇଜ୍ ଇକ୍ୱାଲ ଟୁ 1, 2, 3, 4, 4ଟା ସର୍କଲ, 4ଟା ସର୍କଲ ସହିତ 2ଟା ସ୍କୋୟାର ଦେଇଛି ସମାନ, ଏଇଟା ନିକିତିରେ ସମାନ ଦିଆ ହେଇଛି, ଏଇ କନସେପ୍ଟଟା ବୁଝ ତାହେଲେ ଭିତରେ କୋଶ୍ଚିନ୍ଟା କରିପାରିବ। କିନ୍ତୁ ଏଠି ଦେଲା 3ଟା ସର୍କଲ ଗୋଟାଏ ଟ୍ରାଙ୍ଗଲ ସହିତ ସମାନ, ଗୋଟେ ସର୍କଲ ଆମେ ତାକୁ ସର୍ଟରେ ଲେଖିଥିବା ଧରାଯାଉ 3C, ଏଇଟା ହେଲା 1T, ଗୋଟିଏ ଟ୍ରାଙ୍ଗଲ ସହିତ ସମାନ। ଏଠି ଦେଇଛି କଣ 4ଟା ରମ୍ବସ୍, 4ଟା ରମ୍ବସ୍ ହଉଛି 4ଟା ସ୍କୋୟାର ସହିତ, ଯୋଉ ସର୍କଲ ସହିତ ସମାନ, ତାହେଲେ ସେ ପଚାରୁଛି କୋଉଟା ଭିତରୁ ଓଜନିଆ। ବର୍ତ୍ତମାନ ମଜା କଥା ଦେଖ, ଏଇଠି 4ଟା ସର୍କଲ, 4ଟା ସର୍କଲ ହଉଛି 2ଟା ସ୍କୋୟାର ସହିତ ସମାନ, ଏଠି 4ଟା ସର୍କଲ 4ଟା ରମ୍ବ ସହିତ ସମାନ, ତାହେଲେ ବର୍ତ୍ତମାନ କଣ ହେଇଗଲା ଦେଖ, ତାମାନେ 2ଟା ସ୍କୋୟାର ଯେତିକି ଓଜନ, 4ଟା ରମ୍ବ ସେତିକି ଓଜନ, ତାହେଲେ ବର୍ତ୍ତମାନ ମତେ ଇଏ କହିବ ଏଇ 2ଟା ଭିତରେ ଯଦି 2ଟା ସ୍କୋୟାର ର ଓଜନ ଯେତିକି 4ଟା ରମ୍ବସ୍ ର ଓଜନ ସେତିକି ହେଲା, ତାହେଲେ ଗୋଟାଏ ସ୍କୋୟାର ର ଓଜନ ରମ୍ବସ୍ ର ଓଜନ ଠାରୁ ବଡ ହବ, ଅଧିକା ହବ ନା କମ ହବ, ଗୋଟାଏ ସ୍କୋୟାର ର ଓଜନ ଗୋଟାଏ ରମ୍ବସ୍ ର ଓଜନ ଠାରୁ ଅଧିକ ହବ ନା କମ ହବ? ଭେରି ଗୁଡ୍, ଏଇଟା ଅଧିକ ହବ, ଅଧିକ ହବ। ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ଜାଣିଗଲେ ସ୍କୋୟାରଟା ରମ୍ବସ୍ ଠାରୁ ଓଜନିଆ, ଏଇଟା ହଉଛି ଅଧିକ ଓଜନିଆ ରମ୍ବସ୍ ଠାରୁ। ଭେରି ଗୁଡ୍, ବର୍ତ୍ତମାନ ଆମେ ଦେଖିବା ଟ୍ରାଙ୍ଗଲ କଥା ଅଛି ହେଲା। ଯଦି ଏଇଠି ଗୋଟେ କଥା, ଛୋଟିଆ କଥାଟା ଦେଖ, 4ଟା ସର୍କଲ ହେଲେ ହଉଛି ଗୋଟାଏ 2ଟା ସ୍କୋୟାର,
ह्वाइट बोर्ड करूची देख जदि दीटा स्क्वायर समान चारिटा सर्कल हैला दीटा स्क्वायर समान चारिटा सर्कल हैला ताहले गोटा स्क्वायर समान केतरा सर्कल हब के कहबो सांगे सांगे को देखिबा गोटा स्क्वायर दीटा स्क्वायर जदि चार हां गोटा दीटा स्क्वायर जदि चारिटा सर्कल सहित समान हैला ताले गोटा स्क्वायर केतरा सर्कल से तो समान हबो भाई दीटा भाई दीटा वेरी गुड दीटा सर्कल से तो समान हबो ठीक है जी बर्तन एटी देख गोटा सर्कल गोटा स्क्वायर दीटा सर्कल से तो समान किंतु एठी गोटा ट्रायंगल तीनटा सर्कल से तो समान ताले गोटा सर्कल ओजनिया ना गोटे ट्रायंगल ओजनिया भाई गोटे ट्रायंगल वेरी गुड ताले बर्तन देख गोटे ट्रायंगल होची गोटे सर्कल ठारु अधिक ओजनिया एवं गोटे सर्कल होची गोटे रंबस ठारु ओजनिया ताले सबुटु ओजनिया किए हैला गोटे ट्रायंगल गोटे त्रिभुजर ओजन गोटे स्क्वायर रो ओजन ठारु बड़ मान अधिक बड़ त नु अधिक गोटे त्रिभुजर ओजन गोटे स्क्वायर रो ओजन ठारु अधिक एवं गोटे स्क्वायर रो ओजन गोटे रंबस रो ओजन ठारु अधिक ताले सबु ठारु ओजन अधिक कहार भाई ट्रायंगल रो वेरी गुड ट्रायंगल ट्रायंगल ओजन अधिक काहेकि ना ये होची देख रंबस हो सबुटु हालुका का ठारु स्क्वायर ठारु ओजनिया होची ट्रायंगल तार सबुटु ओजनिया हला ट्रायंगल त आंसर होची बी हला वर्तमान टाइम हे गेलानी हमें एटी सार दबा आउ आर क्वेश्चन दा मु वर्तमान गोटे पेज तुमको पठे देबी तमे करिवो मा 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 समस्त मो सहित जप कर मा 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 आओ थैंक यू ऑल थैंक यू अरे बार अरे बार